ଆସୁଥିବେ ସବୁ ଆଉ। ଓ ଲୋକ ଆଉ ଟିକେ ସୁଟିଂ କରିଦେବା। ଲୋକ ଗୋଟେ ଭିଡ଼ିଓଟା କରିଥିଲା ଯେ ଦାରିଙ୍ଗବାଡ଼ି went to ଦାରିଙ୍ଗବାଡ଼ି ସବୁ କ'ଣ ଏଇଠି ରହୁଛି କି? ଗାଡ଼ି ଗୁଡ଼ା ଆଗକୁ ଯିବା ପାଇଁ ଦେଇନାହାନ୍ତି। ଗାଡ଼ି ପଶିଛି ହଁ ମ ଏଠି ରଖିବୁ ତୁ ସଳା ସେ ଗାଡ଼ି ରହିଛି ଆମ ଗାଡ଼ି କ'ଣ ରହିଲା କ'ଣ ଏମାନେ କେଉଁଠି କରୁଛନ୍ତି ଲୋନ୍ଟା ଲଗାନ୍ତୁ। ବନ୍ଧୁ ହେ ଗୋସାଇ से आपको नहीं जाएगा आश्री तेरा गुंडीचा घाई तू ही रे। आपण जो व्यक्ति को कॉल करिसेंती से ताको कॉल को अन्य नंबर रे फॉरवर्ड ଏଇଆଡ଼େ ଆମେ କରିଥାନ୍ତେ ଛାଇ ମୂଳେ ଗଳେଇ ଦେଲେ ଗଳେଇ ଦେବି। ସେପଟେ ହବନି କି ସେପଟେ ଗାଡ଼ି